ବହୁତ ଦିନ ତଳର କଥା। ଠେକୁଆ ଓ କଇଁଛଙ୍କ ଦୌଡ଼ ପ୍ରତିଯୋଗିତାରେ ଠେକୁଆ ହାରିଯିବା ପରେ ଠେକୁଆକୁ ସମସ୍ତେ ଘୃଣା କରୁଥିଲେ ଓ ଅପମାନ ଦେଉଥିଲେ, ଆଉ କଇଁଛକୁ ସମସ୍ତେ ଭଲ ପାଉଥିଲେ। ଠେକୁଆକୁ ସମସ୍ତେ ଅଣଦେଖା କରୁଥିଲେ ମଧ୍ୟ ସେ କାହାରିକୁ କିଛି କହୁନଥିଲା। ହେଲେ ତା ପ୍ରକୃତ ସାଙ୍ଗ ନେଉଳ ତାକୁ ଅଣଦେଖା କରିବାରୁ ତା ସାଙ୍ଗକୁ ସେ ପଚାରିଲା, ସାଙ୍ଗ, ତୁ ଆଗ ଭଳି ମୋ ସହ କ'ଣ ପାଇଁ କଥା ହଉନୁ କହିଲୁ? ମୋତେ ସ୍କୁଲକୁ ଗଲାବେଳେ ବି ଡାକୁନୁ କି ଗାଧୋଇ ଗଲାବେଳେ ବି ଡାକୁନୁ, ତୋର କ'ଣ ହେଇଛି କି? ଆଉ ନେଉଳ କହିଲା, ତୁ ଯେମିତି କିଛି ଜାଣିନୁ, ଖାଲି ଅଜଣା ଚାଉଳରେ ଭାତ ଖାଉଛୁ। ଯା ଯା ଯା, ତୋର ସେ ପୋଡ଼ା ମୁହଁ ମୋତେ ଆଉ ଦେଖାନା। ତୋ ସାଙ୍ଗରେ ସାଙ୍ଗ ହେଲେ ନା ମୋ ବାପା ମୋତେ ବାଡ଼େଇବେ ଆଉ କହିବେ, ହାରି ଯାଇଥିବା ପିଲାଙ୍କ ସହ ସାଙ୍ଗ ହେଲେ ତୁ ବି ସବୁଠି ହାରିଯିବୁ, ଆଉ ତୋ ସହ କେହି ବି ସାଙ୍ଗ ହେବେନି। ଯା ଯା ଯା, ମୁଁ ଯାଉଛି ମୋ ଘରକୁ ପଳେଇବି। ଏଇ କଥାଟା ଠେକୁଆକୁ ଭାରି ବାଧିଲା, ଆଉ ସେ କାନ୍ଦି କାନ୍ଦି ସେଠାରୁ ପଳାଇଗଲା ତା ମାଉସୀ ବିଲେଇ ପାଖକୁ। ହାଇ ସାଙ୍ଗମାନେ, ମୁଁ ବିଲେଇ ମାଉସୀ ଗାଁକୁ ଆପଣଙ୍କୁ ସ୍ୱାଗତ କରୁଛି। ଆରେ ଏତେ ଦୁଃଖରେ ଏ ଠେକୁଆଟା କୁଆଡ଼େ ଯାଉଛି? ଏ ଠେକୁଆ ଭାଇ, ତୁ କୁଆଡ଼େ ଯାଉଛନ୍ତି ଏତେ କାନ୍ଦି କାନ୍ଦିକା? ଠେକୁଆ ଭାଇ, ବିଲେଇ ମାଉସୀ ପାଖକୁ ଯାଉଛି, ମୋ ବିଲେଇ ମାଉସୀ ପାଖକୁ। କ'ଣ ହେଇଛି କିରେ ଠେକୁ? କ'ଣ ପାଇଁ କାନ୍ଦୁଛୁ କହିଲୁ? ମୋ ଧନର କ'ଣ ହେଇଛି ଲୋ, ଖାଲି କାନ୍ଦୁଛି? ମାଉସୀ ଲୋ, ମୁଁ ଯୋଉ କଇଁଛଟି ଦୌଡ଼ ପ୍ରତିଯୋଗିତାରେ ହାରି ଯାଇଥିଲି, ସେଥିପାଇଁ ମୋ ସହ କେହି ସାଙ୍ଗ ହଉନାହାନ୍ତି। ମୁଁ ଖାଇବିନି କି ସ୍କୁଲ ଯିବିନି। ଓହୋ, ଏଇ ଗୋଟେ କଥା ତୁ କାନ୍ଦୁଛୁ। ସେଇ ଦୌଡ଼ ପ୍ରତିଯୋଗିତାରେ ତୁ ଶୋଇ ପଡ଼ିଥିଲୁ ବୋଲି ହାରିଗଲୁ। ଆଉ ଥରେ ପ୍ରତିଯୋଗିତା କର, ଆଉ ଏଇଥର ଶୋଇବୁନୁ ହେଲା। ମୋ ମନ କହୁଛି ତୁ ନିଶ୍ଚିତ ଜିତିବୁ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ହେଲା। ହଁ ଲୋ ମାଉସୀ, ତୁ ଠିକ୍ କହୁଛୁ। ଆଉ ଥରେ ମୁଁ ପ୍ରତିଯୋଗିତା କରିବି, ଆଉ ଏଥର ମୁଁ ଜିତିବି। ଜିତିଲେ ପୁଣି ଥରେ ମୋ ସହିତ ସମସ୍ତେ ସାଙ୍ଗ ହେବେ। ଏହା କହି ଠେକୁଆ କଇଁଛ ପାଖକୁ ଗଲା ଆଉ କହିଲା, ତୋର ମୋର ଦୌଡ଼ ପ୍ରତିଯୋଗିତା ଆଉ ଥରେ କରିବା। ଏଥର ମଦନପୁରଠୁ ମୁକୁନ୍ଦପୁର ଯାଇ ଦୌଡ଼ିବା। ଏଇ କଥାରେ କଇଁଛ ରାଜି ହୋଇଗଲା। ଏଇ କଥାଟି ସବୁ ନ୍ୟୁଜ୍ ପେପର ଆଉ ଟିଭିରେ ଘୋଷଣା ହୋଇଗଲା। ଦୌଡ଼ ପ୍ରତିଯୋଗିତା ଦେଖିବା ପାଇଁ ଗାଁ, ସହର ଆଉ ରାଜ୍ୟର ସମସ୍ତ ଲୋକ ଆସି ଠିଆ ହେଲେ। ଏହି ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଏଥର ଆଉ କୋଉଠି ବି ଶୋଇଲାନି। ସିଧା ଦୌଡ଼ି ଯାଇ ମୁକୁନ୍ଦପୁରଠି ଠିଆ ହେଲା। ଆଉ କଇଁଛ ଧୀରେ ଧୀରେ ଯାଇ ସେଠାରେ ପହଞ୍ଚିଲା ବେଳକୁ ଠେକୁଆ ଆଗରୁ ସେଠି ପହଞ୍ଚି ଯାଇଥିଲା। ଏଥର କଇଁଛ ହାରିଗଲା ଆଉ ଠେକୁଆ ଜିତିଗଲା। ଠେକୁଆର ଫଟୋ ନ୍ୟୁଜରେ ବାହାରିଲା, ଆଉ ଠେକୁଆର ଖୁସି କହିଲେ ନ ସରେ। ଆଉ ସେପଟେ କଇଁଛ ଦୁଃଖରେ ଘରକୁ ଗଲା ଆଉ ତା ବାପାକୁ କହିଲା, ବାପା, ମୁଁ ବହୁତ ଜୋରରେ ଦୌଡ଼ିଥିଲି, ହେଲେ ମୋ ପିଠି ଉପରେ ଯେଉଁ ଓଜନିଆ ବାକ୍ସଟା ଅଛି ମୋତେ ତଳକୁ ଚାପି ଦେଉଥିଲା। ସେଥିପାଇଁ ଠେକୁଆଟା ମୋଠୁ ଆଗରେ ପଳେଇଲା। କିସ କହୁଛୁ ରେ? ତୁ ଆଗରୁ ଜିତିଥିଲୁ ବୋଲି ମୁଁ ତୋତେ କେତେ କେଞ୍ଚୁଆ ଆଉ ଚୁନା ମାଛ ଦେଇଛି, ହେଲେ ତୁ ଇଏ ସମାଜ ଆଗରେ ମୋ ମୁଣ୍ଡକୁ ତଳକୁ କରିଦେଲୁ। ଏକା ତ ଇତିହାସ କଥା ଏଇ ପିଲାମାନେ କିସ ପାଇଁ ଆଉ ପଢ଼ିବେ ରେ? ତୋତେ ଜିତିବାକୁ ହବରେ ତୁ ଆଉ ଥରେ ପ୍ରତିଯୋଗିତା କରେ ଆଉ ଜିତେ। ହଁ ହେ ବାପା, ତମେ ଠିକ୍ କହୁଛ। ମୁଁ ଆଉ ଥରେ ପ୍ରତିଯୋଗିତା କରିବି ଆଉ ଜିତିବି। ଏଇ ପିଲାମାନେ ମୋ ଜିତିବା ଇତିହାସ କଥା ସବୁବେଳେ ପଢ଼ିବେ। ଏହା କହି କଇଁଛ ସେଠାରୁ ଠେକୁଆ ପାଖକୁ ଗଲା ଆଉ କହିଲା, ଠେକୁଆ, ତୋର ମୋର ଆଉ ଥରେ ଦୌଡ଼ ପ୍ରତିଯୋଗିତା ହେବ, କିନ୍ତୁ ଏଥର ମୋ ହିସାବରେ ରାସ୍ତା ରହିବ ହେଲା।
ଠେକୁଆ କହିଲା, ହଁ ତୋତେ ତ ଔକାତ ଆଉ ଥରେ ମୁଁ ଜଣେଇଦେବି। ଏହାପରେ ସବୁଆଡ଼େ ଏହି କଥାଟି ପ୍ରଚାର ହୋଇଗଲା। ପୁଣି ଥରେ ଲୋକ ପ୍ରତିଯୋଗିତା ଦେଖିବା ପାଇଁ ଆସିଲେ। ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆକୁ ପଥର ଭଳିଆ ଦୌଡ଼ିବା ଆରମ୍ଭ କରିଦେଲା। ଆଉ ଦୌଡ଼ି ଦୌଡ଼ି ଏକ ଏମିତି ଜାଗାରେ ପହଞ୍ଚିଲା, ତାକୁ ଦେଖି ସିଏ ପୁରା ଅକଲଗୁଡ଼ୁମ ହୋଇଗଲା। ସିଏ ଯାଇ ଏକ ନଦୀରେ ପହଞ୍ଚିଲା ଆଉ କହିଲା, ଆରେ ଏ ତ ନଦୀଟା, ମୁଁ ତ ପାଣିରେ ଯାଇପାରିବିନି। ମାଟି ରାସ୍ତାରେ ସିନା ଦୌଡ଼ିକି ପଳେଇ ଆସିଲି, ଏବେ ଏଇଠୁ କେମିତି ଯିବି? କିଛି ସମୟ ଭାବିବା ପରେ ତାର ଜିତିବାର ଗର୍ବ ଭାଙ୍ଗିଗଲା ଆଉ ଭାବିଲା, ମୁଁ କଇଁଛ ସହ ସାଙ୍ଗ ହୋଇଯିବି। କିଛି ସମୟ ପରେ କଇଁଛ ଧୀରେ ଧୀରେ ଆସି ନଦୀ ପାଖରେ ପହଞ୍ଚିଲା ଆଉ ସେଠାରେ ଠେକୁଆ ଠିଆ ହୋଇଥିବାର ଦେଖିଲା। ଠେକୁଆ କହିଲା, କଇଁଛ, ତୋର ମୋର ଜିତିବା ଲାଗି ଆମେ ବହୁତ ଅଯଥା ପରିଶ୍ରମ କରୁଛେ। ସେଥିପାଇଁ ଆମକୁ ବହୁତ ବାଧା ବିଘ୍ନର ସାମ୍ନା କରିବାକୁ ପଡ଼ୁଛି। ଚାଲ ଏଇଥର ଆମେ ସାଙ୍ଗ ହୋଇଯିବା, ଆମେ ଦୁଇ ଜଣ ଯାକ ଜିତିବା। ଏଇ କଥାଟା କଇଁଛର ମନକୁ ପାଇଲା ଆଉ ଦୁଇ ଜଣ ଯାକ ସାଙ୍ଗ ହୋଇଗଲେ। ଆଉ ଠେକୁଆ କହିଲା, ଏଥର ଗୋଟେ ନୂଆ ପ୍ରକାର ଖେଳ କରିବା। ପାଣିରେ ମୁଁ ତ ପିଠିରେ ବସିବି ଆଉ ପରେ ପଡ଼ିବ ମରୁଭୂମି, ଖାଲି ବାଲି ହିଁ ବାଲି। ବାଲିରେ ତୁ ମୋ ପିଠିରେ ବସିବୁ ଆଉ ଏମିତି ଖେଳିଲେ ଆମେ ଦୁଇ ଜଣ ଯାକ ଜିତିବା। ଦୁଇ ଜଣ ସେଇଆ ହିଁ କଲେ। ଆଉ ଦୁଇ ଜଣ ଯାକ ବିଜେତା ହେଲେ। ସେଥିପାଇଁ ତ କୁହାହେଇଛି, ଏକତା ହିଁ ବଳ। ପିଲାମାନେ, ଆମେ ଯଦି କୌଣସି କାର୍ଯ୍ୟକୁ ସମସ୍ତଙ୍କ ସହ ମିଶି କରିବା, ତେବେ ତାହା ସହଜ ଆଉ ଶୀଘ୍ର ହୋଇଯିବ।